ତ ହ୍ୟାଲୋ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଉଛି ରବି, ମୁଁ ଗୋଟେ ଆଦିବାସୀ ପିଲାଟିଏ। ତ ଆସନ୍ତୁ, ଆଜି ମୁଁ କିଛି ଆଦିବାସୀ ଭାଇ ଓ ଭଉଣୀମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ତ ଆଦିବାସୀ ପିଲାମାନେ ବହୁତ କଠିନ ପରିଶ୍ରମ କରନ୍ତି, କିନ୍ତୁ ସେଇମାନେ ଅନଲାଇନ୍ କାମରେ ବା ଭିଡ଼ିଓ ବନେଇବାରେ ସେମାନେ କେବେ ବି ମାନେ ଚାହାନ୍ତି ନାହିଁ। ଯେଉଁମାନେ 10th ପଢ଼ିକି, 9th ପଢ଼ିକି ଅଛନ୍ତି, ସେଇ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ତ ଭାଇମାନେ, କିଛି ନ କରିପାରିଲେ ନାହିଁ, ଭିଡ଼ିଓ ତ ଗୋଟେ କ୍ୟାମେରାରେ ସୁଟ୍ କରିକି ୟୁଟ୍ୟୁବରେ ତ ପକାଇ ପାରିବ। ଆରେ, ସମସ୍ତେ ୟୁଟ୍ୟୁବରେ ପଇସା କମାଉଛନ୍ତି ଭାଇ। ଆମର ଆଦିବାସୀ ପିଲାମାନେ, ଆମର ଆଦିବାସୀ କ୍ୟାଟେଗୋରୀ ପିଲାମାନେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ କ'ଣ ଆଉ ୟୁଟ୍ୟୁବରେ ଆଉ ରୋଜଗାର ହୁଏ କି ନାହିଁ, ସେଟା ମଧ୍ୟ ଜାଣିନାହାନ୍ତି। ଆରେ, ଜଣେ ଭାଇ କହୁଥିଲା ମୋତେ, ଆଉ ୟୁଟ୍ୟୁବରେ କାମ କଲେ କ'ଣ ମିଳିବ? ଆରେ ଭାଇ, ୟୁଟ୍ୟୁବ୍ର ପାୱାର ତୁମେ ଜାଣିନ। ୟୁଟ୍ୟୁବରେ ଥରେ ଭିଡ଼ିଓ ଆଉ ବନେଇକି ପକାଅ, ୟୁଟ୍ୟୁବ୍ରେ ବିଷୟ ଆଉ ଇଣ୍ଟରନେଟ୍ରେ ସର୍ଚ୍ଚ କରିକି ଦେଖ ୟୁଟ୍ୟୁବ୍ର ପାୱାର କେତେ। ଲୋକମାନେ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇକି ପୋଷ୍ଟ କରୁଛନ୍ତି କ'ଣ ପାଇଁ? ପଇସା ପାଇଁ। ଆରେ ଭାଇ, ତୁମେ ୟୁଟ୍ୟୁବ୍ରେ କାମ କର, ୟୁଟ୍ୟୁବ୍ରେ ସକ୍ସେସ୍ ହୁଅ। ଆଉ ସକ୍ସେସ୍ ହେଲେ ତୁମେ ଜାଣିପାରିବ କି ୟୁଟ୍ୟୁବ୍ର ପାୱାର କେତେ। ଆମର ଆଦିବାସୀ ପିଲାମାନଙ୍କୁ କିଛି ମୁଁ କହୁଛି, ଆରେ କିଛି ତ ପଇସା ରୋଜଗାର କରିବା ପାଇଁ ଶିଖ। କାମ ତ କରିପାରିବ ନାହିଁ, ଅନ୍ତତଃ ଆଉ ମୋବାଇଲରେ ତ କିଛି ଭିଡ଼ିଓ ସୁଟ୍ କରି ତ ଛାଡ଼ିପାରିବ। ଅନଲାଇନରେ ସୁଟ୍ କରିପାରିବ, ଛାଡ଼ି ବି ପାରିବ ନା। ତୁମେ ୟୁଟ୍ୟୁବରେ କାମ କରିବା ପାଇଁ ହେଲେ କିଛି କିଛି ଜିନିଷ ଛାଡ଼ିବାର ଅଛି। ସେଇଟା ଡର ଗୋଟେ, ଲାଜ ଗୋଟେ, ଆଉ ପର କଥା ଶୁଣିବାଟା ଗୋଟେ। ସେଇଟା ତୁମେ କେବେ ବି ଧରିବ ନାହିଁ। ସେଇ କଥା ଯଦି ଧରିବ, ତୁମେ ଆଗକୁ କେବେ ବଢ଼ିପାରିବ ନାହିଁ। ଭାବିବ କି ଆଉ ମୁଁ ଆଗକୁ ସକ୍ସେସ୍ ହେବା ପାଇଁ ମୁଁ କାମ କରିବି, ତ ନିହାତି ଭାବରେ ସକ୍ସେସ୍ ହେବା ପାଇଁ ତୁମେ କାମ କର। ଆଉ ଲୋକମାନଙ୍କୁ, ଯେଉଁ ଲୋକମାନେ କହୁଥିବେ କି ତୁମେ କୁକୁର ଭଳିଆ ସେମାନେ ଭୁକୁଥିବେ, ସେମାନେ ତୁମେ ଯେବେ ସକ୍ସେସ୍ ହେବ ନା, ସେତେବେଳେ ସେମାନେ ଭୁକିବା ବନ୍ଦ କରିବେ। ବୁଝିଲ? ମୁଁ କହିବା କଥା ବୁଝୁଛ ତ? ଭଲରେ ବୁଝ ମୋର ଆଦିବାସୀ ପିଲାମାନେ କି ଆଦିବାସୀ ମୋର ଭାଇ ଓ ଭଉଣୀମାନେ। ମୁଁ ତୁମର ଛୋଟ ଭାଇ ହିସାବରେ ମୁଁ କହୁଛି। ତ ମୁଁ ବି ଗୋଟେ ଗରିବ ଘରରୁ ଆସିଛି। ମୁଁ ଗୋଟେ ଗରିବ ଘରେ ଆଉ ଜନ୍ମ। ତ ସେମିତି ଆମ ଗରିବ ଘରର ଛୁଆମାନେ, ଆମ ଗରିବ ଘରର ଆଉ ପିଲାମାନେ, କ୍ୟାମେରା ଆଗରେ ଆସିବା ପାଇଁ ଡରୁଥିବା ମୋର ପ୍ରିୟର ଆଉ ଭାଇ ଓ ଭଉଣୀମାନେ, କେବେ ବି ତୁମେ କ୍ୟାମେରାକୁ ଆସିବାକୁ ଡର ନାହିଁ। ତୁମେ ଭିଡ଼ିଓ କରିକି ଚାଲ। ଆଉ କିଛି ତୁମ କ୍ୟାରିୟରରେ ଆଉ ଭଲ କାମ କରିବା ପାଇଁ ଚାହଁ କି ଭଲ କାମ କରିକି ତୁମେ ଲୋକମାନଙ୍କୁ ଦେଖାଅ। ତ ମୁଁ ଆଜି ଆପଣମାନଙ୍କୁ କିଛି ମୁଁ ମୋ ବିଷୟରେ କହିବା ପାଇଁ ଚାହୁଁଛି। ତ ଭାଇ ଓ ଭଉଣୀମାନେ, ମୁଁ ଅଶିକ୍ଷିତ ପିଲା, ମୁଁ ଶିକ୍ଷିତ ନୁହେଁ, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ଆମ ଆଦିବାସୀ ପିଲାମାନେ କେତେ ଶିକ୍ଷିତ ହେଲେ ବି ଅଶିକ୍ଷିତ ଭଳିଆ କାହିଁକି ରହୁଛ? କିଛି ତ ଭଲ ଭଲ ଆଉ ଜିନିଷ କରେଇକି ଦେଖାଅ। ଆରେ, ତୁମକୁ ଦେଖିକି ଜଣେ ବି କରିବା ପାଇଁ ଇଚ୍ଛା କରିବ, ସେଇଭଳିଆ ତ କାମ କର। ତମେ ଖାଲି ବାଡ଼ରେ କାମ କଲେ ହେବନି, ଖାଲି ଡଙ୍ଗର ହାଣିଲେ ହେବ ନାହିଁ। କିଛି ନୂଆ ନୂଆ ଜିନିଷ ତ କରିବା ପାଇଁ ଚେଷ୍ଟା କର। ଡଙ୍ଗର ବାଡ଼ି ସବୁବେଳେ ହାଣିବାର ଅଛି, ସବୁବେଳେ ବି କାମ କରିପାରିବ ସେଇ ଡଙ୍ଗର ବାଡ଼ି। ଆରେ ଭାଇ, କିଛି ଲୋକମାନେ ତ ଅନଲାଇନରେ ପଇସା କମାଉଛନ୍ତି। ଆରେ, ସେମିତି ବି ଅନଲାଇନରେ ପଇସା କମାଅ, ତୁମର ଖର୍ଚ୍ଚ ତ ଉଠାଅ, ଭିଡ଼ିଓ ବନେଇକି ହଉ କି ଅନେକ ପ୍ରକାର। ଆଉ ଇଣ୍ଟରନେଟ୍ରେ ବହୁତ ପଇସା କମେଇ ସାରିଲେଣି ଆମ ଆଦିବାସୀ ମାନେ। କାହିଁ ସବୁଠୁ ଆମ ଆଦିବାସୀ ହିଁ ପଛରେ ଥାଆନ୍ତି। କିଛି କିଛି ଆମର ଏମିତି ଗାଉଁଳିଆ ଭାଇ ଭଉଣୀମାନେ ଅଛନ୍ତି, କିଏ ପ୍ଲସ୍ ଟୁ ପଢ଼ିକି, କିଏ ପ୍ଲସ୍ 3 ପଢ଼ିକି, ଆଉ କିଏ ଆଉ ଏମିତି 10th ପଢ଼ିକି, 9th ପଢ଼ିକି ଅଛନ୍ତି, ବେକାରରେ ଅଛନ୍ତି ସେମାନେ। ସେଇ ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆରେ ଭାଇ, ମୁଁ ଗୋଟେ ଅପଢ଼ାକି ପିଲା, ମୁଁ ଆପଣମାନଙ୍କୁ କହୁଛି, ତୁମେ ଲାଜ ଭୟ ଛାଡ଼ ଆଉ ନିଜେ ନିଜେ ଆଉ ଟ୍ୟାଲେଣ୍ଟକୁ ଦେଖାଅ ଦର୍ଶକମାନଙ୍କୁ। ତୁମ ପାଖରେ କ'ଣ ନାହିଁ? ସବୁ ଥାଇକି ବି ତୁମେ ଅନ୍ଧ। ଅନ୍ଧରୁ ମୁକ୍ତ ହୁଅ। ନିଜେ ନିଜେ ହାତରେ ମୋବାଇଲ ରହିଲା, ସେ ମୋବାଇଲରେ ତ ତୁମ ଟ୍ୟାଲେଣ୍ଟଟା ଦେଖେଇ ପାରିବ ନା ଅଡ଼ିଏନ୍ସ ମାନଙ୍କୁ? ତ ଗାଇସ୍, ଏ ଭିଡ଼ିଓ କେମିତି ଲାଗିଲା, କେମିତି ନାହିଁ, ତ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କର ଛୋଟ ଭାଇ ହିସାବରେ ଆପଣମାନଙ୍କୁ ମୁଁ କହୁଥିଲି କି କାହାର କଥା ଶୁଣ ନାହିଁ, କାହାର କଥା ଧର ନାହିଁ, ନିଜ ରାସ୍ତାରେ ନିଜେ ଚାଲ, ନିଜେ ବୁଦ୍ଧିରେ ନିଜେ ଚଳ। ଏଠି କିଛି ବି ଭୁଲ ହେଇଥିଲେ ମୁଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ ଛୋଟ ଭାଇ ହିସାବରେ। ହଉ ଗାଇସ୍, ମୁଁ ଏତିକି କହିକି ମୁଁ ଭିଡ଼ିଓ ଏଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ବାଏ ବାଏ।